ଆଜ୍ଞା, ଯଦି ଏଇଠେ ତା ଘର ଭିତରେ ସ୍କୁଟି ରଖିଲେ, ଘର ଭିତରେ ହେଲେ ଶ୍ୱଶୁର ଶାଶୁ, ଆମେ ନିଜେ ଦେଖୁଛୁ କଷ ବସ୍ତ୍ର ଗୋଟେ ଧୋତି ପିନ୍ଧିଥିଲେ ତାଙ୍କ ବାପା, ତରବରେ କବାଟ ଦେଇକିରି ଚୋର ଭଳିଆ ଏମିତି ଲୁଚିଲେ କ'ଣ ହବ? ଯେହେତୁ ପୁଅକୁ ଏମିତି ଲୁଚାଇବେ, ଧର୍ମର ଜୟ ବୋଲି ଆମେ ଭାବୁଥିଲୁ ସତ୍ୟଟା ପ୍ରକାଶ ହବ। ଆପଣମାନେ ଜାଣୁଥିବେ ସତ୍ୟଟା କେମିତି ପ୍ରକାଶ ହେଉଛି, ଆଉ ସେ ଲୁଚାଇକିରି କେମିତି ରଖିଛନ୍ତି କାନ୍ଥ ଡିଆଇଁକିରି। ଆଜ୍ଞା, ରାତି 2ଟା ବେଳକୁ ସେ ସୁମିତିକୁ ତାକୁ ମାନେ ଗାଏବ କରିଦେଇଛନ୍ତି। ଏଇଟା କ'ଣ ମିଛ? ଆମେ ଦେଖିବାଟା କ'ଣ ମିଛ? ସେ ଯିବାଟା କ'ଣ ମିଛ? ଲଜ୍ଜାଜନକ। ଆଜ୍ଞା, ସିଏ ବାପା ପୁଅ ଗୋଟେ ଏଜୁକେଟେଡ଼, ତାପରେ ବି ଗୋଟେ ଡକ୍ଟର ଘର, ଏତେ ଲଜ୍ଜା। ବଡ଼ ଲୋକ ମାନେ କହି ହେଉଛନ୍ତି ବଡ଼ ଘରେ ବଡ଼ ଗୁମର ଛି। ଆଜ୍ଞା, ଏଭଳିଆ ମାନେ ଯେଉଁ ମାସେ ହେଲା ବୋଉ ମାନେ ଯେଉଁ ତପସ୍ୱିନୀ ଏଇଠି ଯେଉଁ ବସିକି ରହିଛି, ତାଙ୍କର ଯଦି ଗୋଟେ ଝିଅ ଥାଆନ୍ତା ଏଭଳିଆ ତାଙ୍କୁ ଦରଜ ଲାଗିଥାନ୍ତା। ଝିଅ ତ ନାହିଁ, ଆଉ ଦରଜ କ'ଣ? ସିଏ ତ ସ୍ତ୍ରୀ ଆଣିଛନ୍ତି, ତାଙ୍କ ସ୍ତ୍ରୀକି କେମିତି ଯତ୍ନ ରଖିଛନ୍ତି କ'ଣ ଜାଣିପାରୁନାହାନ୍ତି? ଆଜ୍ଞା, ଏଇଟା ଗୋଟେ ଲଜ୍ଜାର କଥା। ଧିକ ଜୀବନ।